ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ଗାଧେଇକି ସବୁଦିନ ପରି ଠାକୁର ପୂଜା କରିଦେଇଥିଲି ଆଉ ତାପରେ ନନା ଆଣି ଦେଇଥିଲା ଆଜି ଭାକୁର ମାଛ। ତ ଭାବିଲି ସବୁଦିନ ତ ବେସର କରୁଛି, ଆଜି ଭାକୁର ମାଛ ଝୋଳ ବନେଇବି। ଦେଖନ୍ତୁ, ଏପଟେ ମୁଁ ଗୋଟେ ଜାର୍ ଆଣିଦେଲି ଆଉ ଜାର୍ରେ ରସୁଣ, ପିଆଜ, ଟମାଟୋ, ଜଷ୍ଟ ଟିକେ ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ କରିଦେଲି। ତାପରେ ମୁଁ ଏଥିରେ ମାଛରେ ଲୁଣ ଆଉ ହଳଦୀ ପକାଇ ମ୍ୟାରିନେଟ୍ କରିଦେଇଥିଲି ଆଉ ତାପରେ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେଲି। ଆଉ କଢ଼େଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଇଦେଲି ଆଉ ତାପରେ ମାଛ ଗୁଡ଼ା ସେମ୍ ପ୍ରୋସେସ୍ରେ ଭାଜିଦେଲି। ତାପରେ ଏପଟେ ମୁଁ ସେଇ କଢ଼େଇରେ ମାଛ ଭାଜିଦେଲା ପରେ ଟିକେ ପିଆଜ ଆଉ ଟମାଟୋ ପକାଇକି ପୁରା ଭାଜିଦେଲି। ତ ପିଆଜ ଟମାଟୋ ଅଲରେଡ଼ି ମୋର ବ୍ରାଉନ୍ ହେଇଗଲା ପରେ ସେଥିରେ ମୁଁ ଦେଇଦେଲି କିଛି ଲଙ୍କା ଗୁଣ୍ଡ ଆଉ ଯେଉଁ ବାଟିକି ରଖିଥିଲି ମସଲା, ସେଇଟା ପକାଇକି ଏପଟେ ଭଲସେ କଷିଲି। ତାପରେ ଏପଟେ ମସଲା କଷୁ କଷୁ ତାପରେ ଏପଟେ ଟିକେ ହଳଦୀ ଆଉ ଫିସ୍ ମସଲା ବି ପକାଇ ଦେଇଥିଲି। ତାପରେ ଆକୁ ଭଲସେ ପୁରା ଯେମିତି କଷିଲେ ଆର କଞ୍ଚା ଅଂଶ ପୁରା ଯିବ। ମାନେ ମସଲାରୁ ଆପଣ କେମିତି ଜାଣିବେ ଯେ ମସଲାରୁ ପୁରା ତେଲ ବାହାରି ଆସିଲେ ତ ଅଲରେଡ଼ି କଞ୍ଚା ସ୍ମେଲ୍ ପଳେଇଥିବ। ତାପରେ ଏପଟେ ଦେଖନ୍ତୁ, ମୋର ପୁରା ମସଲା ବଢ଼ିଆ ସେ ପୁରା କଷି ହେଇଗଲା ଏଥିରେ। ତାପରେ ମୁଁ କିଛି ପାଣି ଦେଇଦେଲି। ତାପରେ ପାଣିକୁ ଏଥିରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ ଆଉ ଟିକେ ଲୁଣ ଏଥିରେ ପକାଇଦେବେ ପାଣି ଫୁଟିଲା ପରେ। ତ ଏପଟେ ମୁଁ ଲୁଣ ଦେଇ ଦେଇଥିଲି ଆଉ ତାପରେ ଏପଟେ ଯେଉଁ ଭାଜିକି ରଖିଥିଲି ମାଛ, ସେଇ ମାଛ ଏପଟେ ପକାଇ ଦେଇଥିଲି। ଯେତେବେଳେ ମାନେ ପାଣିଟା ମୋର ଫୁଟି ଆସିଲା ପରେ ମାଛ ପକାଇ ଦେଇଥିଲି। ଆଉ ମାଛ ଫୁଟି ପକାଇ ଦେଲା ପରେ ମୁଁ ଦୁଇଟା ଆମ୍ବୁଲ ଭିଜେଇକି ରଖିଥିଲି, ତ ସେଇ ଆମ୍ବୁଲ ଏପଟେ ଦେଇ ଦେଇଥିଲି। ତାପରେ ଆକୁ ଗୋଟେ 15-20 ମିନିଟ୍ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ପୁରା ପାଣି ମାନେ ଯେତିକି ଆପଣ ଝୋଳ ରଖିବାକୁ ଚାହିଁବେ, ସେତିକି ଗ୍ରେଭି ରଖିଲା ପରେ ବନ୍ଦ କରିଦେବେ। ଆଉ ତାପରେ ଏପଟେ ମୁଁ ଟିକେ ଧନିଆ ପତ୍ର ପକାଇକି ପୁରା ବଢ଼ିଆ ସେ ତରକାରୀ ବନେଇ ଦେଇଥିଲି। Bye bye.